ବୁମ୍ଟା ଟିକେ ତଳକୁ ରଖ। ଆଉ ତମେ ଟିକେ ମୋବାଇଲ ପଛକୁ ଆଣ ତ ବୁମ୍ଟା ଦେଖାଉନି ଆଉ ଲାଭ କିଛି। ହଁ ବାସ୍ ସେତିକି ରହିଲା, ବେଶୀ ଉଠେଇବନି ବାସ୍। ହଁ ଆଉ ପଛକୁ ଦିଅ ବୋଲ, ତମେ କେତେ ପଛକୁ ଆସ, ହାତଟା ଏଇଠି ରଖ ବାସ୍ ଲମ୍ବା। ହଁ ଭାଇ ଭଲ, ହଁ ଟିକେ ଠିକ୍ ଅଛି ପଚାରିଦି। ଲମ୍ବା ରହିଲେ ୟାର ବି ଲମ୍ବା ହଁ କୁହନ୍ତୁ। କ୍ୟାମେରା କ'ଣ କହିବେ ଆପଣ ପରିଚୟ ଦିଅନ୍ତୁ, ଆପଣ ନୂଆ ଚ୍ୟାନେଲ ଖୋଲିଲେ ଆପଣ କ'ଣ ସେ ବିଷୟରେ କହିବେ? ଚନ୍ଦନ ମଲ୍ଲିକ, ବାଲେଶ୍ୱର ସମାଜସେବୀ। ଯାଉ ବାଲେଶ୍ୱରରେ ଦେବୀ ନ୍ୟୁଜ୍ ଏକ ସାମାଜିକ ଗଣମାଧ୍ୟମ ଯାହାକି ନୂତନ ଭାବରେ ପ୍ରତିଷ୍ଠା ହୋଇଥିବାରୁ ସେ ଗଣମାଧ୍ୟମର ଉତ୍ତର କାମନା କରିବା ସହିତ ଏ ଗଣମାଧ୍ୟମ ସମାଜର ମାନେ ଯେମାନେ ରହିଯାଉଛନ୍ତି କଳୁଷିତ ଅବସ୍ଥାରେ ରହିଯାଉଛନ୍ତି, ଯେମାନେ ନ୍ୟାୟ ପାଇଁ ଦୌଡ଼ି ନ୍ୟାୟ ପାଉନାହାନ୍ତି, କିଭଳି ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବ ସେହି ଉଦ୍ଦେଶ୍ୟରେ କାମ କରୁ। ତ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନରେ ଗଣମାଧ୍ୟମ ଆଗକୁ ଯାଉ, ଲୋକଙ୍କ ସମସ୍ୟା ଆଣି କିଭଳି ଭାବରେ ଲୋକଲୋଚନକୁ ଆଣିବ ସେହି ଉଦ୍ଦେଶ୍ୟ ନେଇକି ଗଣମାଧ୍ୟମ କାମ କରିବ, ସେଥିରେ ମୋର ବିଶ୍ୱାସଯୋଗ୍ୟ। ନିଶ୍ଚିତ ଭାବରେ ଚ୍ୟାନେଲର ଉତ୍ତର କାମନା କରି ମୁଁ ନବବର୍ଷର ମଧ୍ୟ ଶୁଭେଚ୍ଛା ଜଣାଉଛି।